3-4 ଭିତରେ ଏଇଠୁ ଆମେ ଚାଲି ଚାଲି ଘାଟି ରାସ୍ତା 5.5 କିଲୋମିଟର ଆମେ ତଳକୁ ଗଲାଉ। ପ୍ରାୟତଃ ସେଇ ଗ୍ଲୋବାଲ ନକ୍ସାରେ ବି ଅଛି କି ନାହିଁ ଗାଁଟା ମୁଁ ବେଳେବେଳେ ସେଇଟା ଚିନ୍ତା କରେ, ଅନୁମାନ କରେ। ମୁଖ୍ୟ କାରଣ ହେଲା ରାସ୍ତା। ରାସ୍ତା ନହେଲା ପର୍ଯ୍ୟନ୍ତ ଗାଁ ଡେଭଲପ୍ ହେଇ ନାହିଁ, ହେବ ବି ନାହିଁ। ଲୋକତଳ ମାନେ ଯେତିକି ସୁବିଧା ସହଯୋଗ ହେଉଛି, ଆମର କାହିଁ ଏତିକି ହେଇଛି? ଆଉ ଆମେ ଆସି ଆଜି ଯେଉଁ ଜିଲ୍ଲାରେ ରହିଛେ, ଏ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଗାଁ ଉପର କାଦୋକଳା ଗାଁ। ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ରେ।